ଓଡ଼ିଶାର ପରିପାଟୀ ଶୈଳୀ ସମସ୍ତଙ୍କଠାରୁ ସ୍ୱତନ୍ତ୍ର। ଶାଢ଼ୀ ବି ଭାରି ବଢ଼ିଆ, ଦେଖିବାକୁ ଯେତିକି ସୁନ୍ଦର, ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯାଏ। ଯଦି ଆମେ ଆମ ରାଜ୍ୟର ଶାଢ଼ୀ କଥା କହିବା, ତାହେଲେ ନୂଆପାଟନା ମାଣିଆବନ୍ଧଠୁ ଆରମ୍ଭ କରି ସମ୍ବଲପୁରୀ, ବରହମପୁରୀ, ସୋନପୁରୀ, ଢଙ୍ଗରିଆ, କୋଟପାଡ଼ ଅନେକ ଶାଢ଼ୀ ରହିଛି, ଆଉ ଏହାର ସମସ୍ତ ଶ୍ରେୟ ହେଉଛି ବାନ୍ଧ କାରୁକାର୍ଯ୍ୟର। ବିଭିନ୍ନ ପ୍ରକାର ସୂତା ବସ୍ତ୍ରରେ ବାନ୍ଧ କାମ କରାଯାଇ ଆକର୍ଷଣୀୟ କରାଯାଇଥାଏ। ପ୍ରାକୃତିକ ରଙ୍ଗର ବ୍ୟବହାର, ବୁଣାକାରଙ୍କ ଆକୃତି ସମସ୍ତଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ବର୍ତ୍ତମାନ ଚିକ୍ମିକ୍ ଲଗା ଶାଢ଼ୀକୁ ଲୋକମାନେ ପସନ୍ଦ କରୁଥିବା ବେଳେ ଏଭଳି ଶାଢ଼ୀକୁ ଟିକେ କମ୍ ବ୍ୟବହାର କରୁଛନ୍ତି। ଓଡ଼ିଶାରେ କେଉଁ ଶାଢ଼ୀ କେଉଁ ଜିଲ୍ଲାରେ ପ୍ରସିଦ୍ଧ ସେ ସମ୍ପର୍କରେ ଜାଣିବା ପାଇଁ ହସ୍ତତନ୍ତ ମେଳାରେ ବିଭିନ୍ନ ଶାଢ଼ୀ ପରିଦର୍ଶିତ କରାଯାଇଛି, ଯାହା ଲୋକମାନଙ୍କୁ ଆକୃଷ୍ଟ କରିବା ସହ ଲୋକେ ମେଳା ବୁଲି ଶାଢ଼ୀ ଦେଖୁଛନ୍ତି ଆଉ କିଣୁଛନ୍ତି। ଏଠି ବେସିକାଲି ଆମର ପାଟ ରହୁଛି, କଟନ୍ ବି ରହୁଛି, ଟସର ବି ରହୁଛି। ବର୍ତ୍ତମାନ ପାଟ, ଟସର ଆଉ କଟନ୍ ବି ତିନିଟା ଶାଢ଼ୀରେ ଡିସପ୍ଲେ କରାହେଇଛି। ଆମର ଯାଜପୁର ଗୋପାଳପୁରରୁ ଆସିଛି, କଳାହାଣ୍ଡିରୁ ଆସିଛି, କୋରାପୁଟ କୋଟପାଡ଼ରୁ ଆସିଛି, ନୂଆ କଟକ ଡିଷ୍ଟ୍ରିକ୍ଟର ନୂଆପାଟଣାରୁ ଆସିଛି। ଆମର ତ ଏଇଟା ହେଉଛି ବିକ୍ରି ପର୍ପଜ୍ରେ ଏଇଟା ଡିସପ୍ଲେ କରାହେଇନି, ତେଣୁ ଅଧିକାଂଶ ଲୋକଙ୍କର ଚଏସ୍ ହେଉଛି, କିନ୍ତୁ ଆମେ ତାକୁ ଦେଇପାରୁନୁ। ସମସ୍ତଙ୍କର ଇଚ୍ଛା କିନ୍ତୁ ଆମେ ଏଇଠୁ ହିଁ କେମିତି ପରଚେଜ୍ କରିକି ନେଇଯିବୁ। ୱିବର ସର୍ଭିସ୍ ସେଣ୍ଟର ଅଫିସ୍ କ'ଣ କି ଏକ ମାନେ ଡିଜାଇନ୍ ଡେଭଲପ୍ କରିବ, ନୂଆ ନୂଆ ଡିଜାଇନ୍ ସବୁ ଡେଭଲପ୍ କରିକି ଡିସପ୍ଲେ କରିବ। ତାଦ୍ୱାରା ଯେଉଁ ଅର୍ଗାନାଇଜେସନ୍, ସୋସାଇଟି ହେଉ, SHG ଗ୍ରୁପ୍ ହେଉ, ଯେକୌଣସି ସଂସ୍ଥା ହେଉ, ତାକୁ ରିପ୍ରଡକ୍ସନ୍ କରିକି ତାକୁ ସେଲ୍ ମାର୍କେଟିଂ ଏରିଆରେ ସେଲିଂ କରିପାରିବ। ବର୍ତ୍ତମାନ ବି ଏଇ ଯେତିକିଟା ଡିସପ୍ଲେ ଆମର ହେଇଛି, ଏ ଭିତରୁ ଆଭେଲେବୁଲ୍ ବି ଏଇ ଷ୍ଟଲ୍ ମାନଙ୍କରେ ମିଳିପାରିବ। ଜାତୀୟ ହସ୍ତତନ୍ତ ମେଳା 2020 Unit 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମେଳାରେ ଉତ୍ତରପ୍ରଦେଶ, ଜମ୍ମୁ ଓ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ, ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହରିୟାଣା ଏବଂ ଓଡ଼ିଶାର ପ୍ରାୟ 100 ସଂସ୍ଥା ଓ ସମିତି ଅଂଶଗ୍ରହଣ କରିଛନ୍ତି। ଏଠାରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରସ୍ତୁତ କଟନ୍, ସିଲ୍କ, ଟସର, ଏରି ଭଳି ବିଭିନ୍ନ ଫ୍ୟାବ୍ରିକ୍ରେ ପ୍ରସ୍ତୁତ ହସ୍ତତନ୍ତ ଶାଢ଼ୀ, ଡ୍ରେସ୍ ଓ ଡ୍ରେସ୍ ମେଟେରିଆଲ ବିଭିନ୍ନ ଫ୍ୟାବ୍ରିକ୍ର କପଡ଼ା ଗ୍ରାହକମାନଙ୍କୁ ବେଶ ଆକୃଷ୍ଟ କରୁଛି। ମେଳାରେ ଯେତେ ପ୍ରକାରର ଶାଢ଼ୀ ବିକ୍ରି ହେଉଥିଲେ ବି ଓଡ଼ିଶାର ଶାଢ଼ୀର ଚାହିଦା ବେଶ ଅଧିକା ରହିଛି ଏହି ମେଳାରେ। ମୁଁ ସବୁଆଡ଼େ ତ ବୁଲିଲି, କିନ୍ତୁ ଦେଖିଲି ସମ୍ବଲପୁରୀ ଶାଢ଼ୀ ମୋତେ ସବୁ ବହୁତ ଭଲ ଲାଗିଲା। ସେଇ ଯେଉଁ ଆଧୁନିକତାଟା ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି ପୁଣି ସେଇ ପୁରୁଣା ସଭ୍ୟତାକୁ ଫେରୁଛନ୍ତି, ପୁଣି ସେଇ ଶାଢ଼ୀ, ସେଇ ସମ୍ବଲପୁରୀ ଶାଢ଼ୀ, ସେଇ ପୁରୁଣା ମାନେ ଯେଉଁ ବୟନିକାରେ ଯେଉଁ ବିକ୍ରି ହେଉଥିବା ଯେଉଁ ଶାଢ଼ୀ, ତାକୁ ପୁଣି ଆଦରିଲେଣି ଲୋକ, ପୁଣି ସେଇ ପୂର୍ବ ଯୁଗକୁ ଫେରି ଆସୁଛନ୍ତି। ଆଉ ସେଇ ଶାଢ଼ୀରେ ସାଧାରଣତଃ ମହିଳାମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଏଇଟା ତ ଆମର ସଂସ୍କୃତି ଓ ପରମ୍ପରା ବୋଲି ସୂଚାଇ ଦିଏ। ଏଇ ଶାଢ଼ୀ ଦ୍ୱାରା ଆମେ ଆମର ପରିଚୟ ନେଇ ଖାଲି ଓଡ଼ିଶା ନୁହେଁ, ଭାରତ, ସାରା ଭାରତରେ ଆମେ ପରିଚିତ। ଓଡ଼ିଶାର ଶାଢ଼ୀ କେବଳ ରାଜ୍ୟବାସୀଙ୍କୁ ନୁହେଁ, ସାରା ବିଶ୍ୱବାସୀଙ୍କ ନିକଟତର ହେବାରେ ଲାଗିଛି। ବୁଣାକାରଟିଏ ଯେତେବେଳେ ଶାଢ଼ୀ ବୁଣୁଛି, ତାର ପରିଶ୍ରମ ଆଉ ହାତର ଯାଦୁ ଶାଢ଼ୀରେ ପ୍ରସ୍ଫୁଟିତ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।